ଶୁକ୍ରବାର ଦିନ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ଅନୁଷ୍ଠିତ ହେବ। ରଥ ସଂହିତା ଅନୁଯାୟୀ ଭଉଁରୀ ଦିନ ଶ୍ରୀନଗରସ୍ଥିତ ରଥଖଳାରେ ତିନି ରଥର ଗୋଟିଏ ଲେଖାଏଁ ଅଖରେ ଦୁଇଟି ଚକ ସଂଯୋଗ କରାଯାଇଥାଏ। ଚଳିତ ବର୍ଷ ରଥ ନିର୍ମାଣ ବାର ଦିନ ବିଳମ୍ବରେ ଆରମ୍ଭ ହୋଇଥିବାରୁ ନୀତି ସଠିକ୍ ସମୟରେ ସମ୍ପାଦନ ହେବା ନେଇ ଆଶଙ୍କା ଦେଖାଦେଇଥିଲା। ତେବେ ରଥ ନିର୍ମାଣରେ ନିୟୋଜିତ ସେବକମାନେ ନିଷ୍ଠାର ସହ ଅଧିକ ସମୟ କାର୍ଯ୍ୟ କରି ଏବଂ ପ୍ରଶାସନର ସହଯୋଗରେ କାର୍ଯ୍ୟ ସଠିକ୍ ସମୟରେ ଚାଲୁଥିବା ସୂଚନା ମିଳିଛି। ରଥ ନିର୍ମାଣର ଅଷ୍ଟମ ଦିନ ଗୁରୁବାର ସନ୍ଧ୍ୟା ସୁଦ୍ଧା ତିନି ରଥର ସମୁଦାୟ 42 ତୁମ୍ବ ମଧ୍ୟରୁ 34 ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 6 ଅନୁକୂଳ ଚକକୁ ଛାଡ଼ି ନନ୍ଦିଘୋଷ ରଥର ଗୋଟିଏ ଚକରେ ପଇ ଲାଗି ହୋଇ ବିଲେଇ ବାଡ଼ିଆ ଚାଲିଛି। ସେହିପରି ଅନ୍ୟ ଗୋଟିଏ ତୁମ୍ବରେ ପଇ ଲାଗି ଅର ସଂଯୋଗ କରାଯାଇଛି। ସୁଭଦ୍ରାଙ୍କ ରଥର ଦୁଇଟି ଚକରେ ଅର ପଇ ସଂଯୋଗ ଚାଲିଛି। 6 ତୁମ୍ବରେ ବିନ୍ଧ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅନ୍ୟ 2 ତୁମ୍ବରେ ବିନ୍ଧ କାର୍ଯ୍ୟ ଚାଲିଛି। ବଳଭଦ୍ରଙ୍କ ରଥର 2 ଚକରେ ପଇ ଲାଗି କାର୍ଯ୍ୟ ଜାରି ରହିଥିବା ବେଳେ ଗୋଟିଏରେ ଅର ସଂଯୋଗ ଜାରି ରହିଛି। ରୂପକାର ସେବକମାନେ 11 ଗୁଜରେ ସିଂହ ବିରାଳ ଖୋଦେଇ ସରିଥିବା ବେଳେ 9 ଜଳଜନ୍ତ କାର୍ଯ୍ୟ ସରିଛି। ସରକାରଙ୍କ ଗାଇଡଲାଇନ ଅନୁସାରେ ରଥ ନିର୍ମାଣରେ ନିୟୋଜିତ ଥିବା 162 ଜଣ ସେବକଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ସେହିପରି COVID-19 ପରୀକ୍ଷାର ଦ୍ୱିତୀୟ ଦିନରେ 75 ଜଣ ସେବକଙ୍କ ସ୍ୱାବ ପରୀକ୍ଷା ନିମନ୍ତେ ପଠାଯାଇଥିବା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।